ବହୁଦିନର ପ୍ରତୀକ୍ଷାର ଅନ୍ତ ଘଟାଇ ସରକାରଙ୍କ ନିର୍ଦ୍ଦେଶକ୍ରମେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବିଦ୍ୟାଳୟ ଖୋଲୁଥିବାରୁ ପ୍ରତ୍ୟେକ ପିଲା ପ୍ରତିଦିନ ବିଦ୍ୟାଳୟ ଯାଇ କିପରି ଶିକ୍ଷା ଗ୍ରହଣ କରିବେ, ସେଥିପାଇଁ ମୋର ଏଇ ଛୋଟିଆ ପ୍ରୟାସ। ଆସ ଆମେ ସ୍କୁଲ ଯିବା, ଆସ ଆମେ ସ୍କୁଲ ଯିବା, ଆସ ଆମେ ସ୍କୁଲ ଯିବା, ପାଠ ପଢ଼ିବା, ଆସ ଆମେ ସ୍କୁଲ ଯିବା, ମୁହଁରେ ମାସ୍କ ଦେବା, ସାନିଟାଇଜର ସାଥେ ନେବା, ମୁହଁରେ ମାସ୍କ ଦେବା, ସାନିଟାଇଜର ସାଥେ ନେବା, ସବୁଦିନ ପରି ଆମେ ରବିବାର ସ୍କୁଲ ଯିବା, ସବୁଦିନ ପରି ଆମେ ରବିବାର ସ୍କୁଲ ଯିବା, କୋଭିଡ ନିୟମ ମାନି ଚଳିବା, ଆସ ଆମେ ସ୍କୁଲ ଯିବା, ଆସ ଆମେ ସ୍କୁଲ ଯିବା, ପାଠ ପଢ଼ିବା, ଆସ ଆମେ ସ୍କୁଲ ଯିବା, ଅନଲାଇନ ପାଠ ପଢ଼ା ଲାଗେ ଭାରି ଅଡ଼ୁଆ, ଅଧା ବୁଝୁଥିଲେ ପୁଣି ଅଧା ଲାଗେ ନୂଆ ନୂଆ, ଅନଲାଇନ ପାଠ ପଢ଼ା ଲାଗେ ଭାରି ଅଡ଼ୁଆ, ଅଧା ବୁଝୁଥିଲେ ପୁଣି ଅଧା ଲାଗେ ନୂଆ ନୂଆ, ଦିଦି ସାରଙ୍କ ଠାରୁ ଡାଉଟ୍ କ୍ଲିୟର କରିବା, ଆସ ଆମେ ସ୍କୁଲ ଯିବା, ଆସ ଆମେ ସ୍କୁଲ ଯିବା, ପାଠ ପଢ଼ିବା, ଆସ ଆମେ ସ୍କୁଲ ଯିବା, 100 ଦିନ ହାତରେ ଠକେଇବାନି ବି ଥରେ, ସବୁ କାମ ଭୁଲି ଯାଇ ମନ ଦେବା ପାଠରେ, 100 ଦିନ ହାତରେ ଠକେଇବାନି ବି ଥରେ, ସବୁ କାମ ଭୁଲି ଯାଇ ମନ ଦେବା ପାଠରେ, ରେଜଲ୍ଟ ଭଲ କଲେ ସବୁ କହିବେ ବାହା ବାହା, ଆସ ଆମେ ସ୍କୁଲ ଯିବା, ଆସ ଆମେ ସ୍କୁଲ ଯିବା, ପାଠ ପଢ଼ିବା, ଆସ ଆମେ ସ୍କୁଲ ଯିବା, ସାଙ୍ଗସାଥେ ମିଶିବାନି, ହାତ ମିଳାଇବାନି, ଟିଫିନ୍ ସେୟାର କରିବାନି, ସାଙ୍ଗ ହୋଇ ଖେଳିବାନି, ସାଙ୍ଗସାଥେ ମିଶିବାନି, ହାତ ମିଳାଇବାନି, ଟିଫିନ୍ ସେୟାର କରିବାନି, ସାଙ୍ଗ ହୋଇ ଖେଳିବାନି, ସାମାଜିକ ଦୂରତା ରକ୍ଷା କରିବା, ଆସ ଆମେ ସ୍କୁଲ ଯିବା, ଆସ ଆମେ ସ୍କୁଲ ଯିବା, ପାଠ ପଢ଼ିବା, ଆସ ଆମେ ସ୍କୁଲ ଯିବା, ମୁହଁରେ ମାସ୍କ ଦେବା, ସାନିଟାଇଜର ସାଥେ ନେବା, ମୁହଁରେ ମାସ୍କ ଦେବା, ସାନିଟାଇଜର ସାଥେ ନେବା, ସବୁଦିନ ପରି ଆମେ ରବିବାର ସ୍କୁଲ ଯିବା, କୋଭିଡ ନିୟମ ମାନି ଚଳିବା, ଆସ ଆମେ ସ୍କୁଲ ଯିବା, ଆସ ଆମେ ସ୍କୁଲ ଯିବା, ପାଠ ପଢ଼ିବା, ଆସ ଆମେ ସ୍କୁଲ ଯିବା, ପାଠ ପଢ଼ିବା, ଆସ ଆମେ ସ୍କୁଲ ଯିବା।